ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ, ଯୀଶୁ ଶାନ୍ତି, ମାରନାଥା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭେ ଦେଖିବା ଈଶ୍ୱରଙ୍କ ପବିତ୍ର ବାଇବଲରେ ଲେଖାଯାଇଥିବା ଗୋଟିଏ ବିଷୟ ଆମ୍ଭେମାନେ ଦେଖିବା, ତାହା ହେଉଛି କୁକୁରମାନଙ୍କ ଠାରୁ ସାବଧାନ। ବାଇବଲ କୁହେ କୁକୁରମାନଙ୍କ ଠାରୁ ସାବଧାନ। ଏଇ କୁକୁରମାନେ କିଏ? ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ବିଷୟରେ ଆପଣମାନଙ୍କ ପାଖରେ এই ଭିଡ଼ିଓ ମାଧ୍ୟମରୁ ପ୍ରକାଶ କରିବା ପାଇଁ ଚାହେଁ। ଆପଣମାନେ କିଛି ସମୟ এই ଭିଡ଼ିଓକୁ ସଠିକ୍ ଭାବରେ ଶୁଣନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। এই ବାକ୍ୟକୁ ଆପଣମାନଙ୍କ ପାଖରେ ରଖିବା ପୂର୍ବରୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯେଉଁ ପରମେଶ୍ୱରଙ୍କର ଆମ୍ଭେମାନେ ସେବା ଆରାଧନା କରୁଛୁ, ସେଇ ପରମେଶ୍ୱର ଆଶୀର୍ବାଦ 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 ହିଁ କରନ୍ତି ନାହିଁ, କରନ୍ତି। କିନ୍ତୁ ଯଦି ଆମ୍ଭେମାନେ ତାହାଙ୍କ ଦୃଷ୍ଟିରେ ଯଦି ମନ୍ଦ କାର୍ଯ୍ୟ କରିବା, ତାହେଲେ ସେ ବିନାଶ ମଧ୍ୟ କରିଦେଇ ପାରନ୍ତି। এই ବିଷୟକୁ ମଧ୍ୟ ଆମ୍ଭେମାନେ ଧ୍ୟାନ ଦେବା ଦରକାର। କିନ୍ତୁ ଆସନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, କୁକୁରମାନଙ୍କଠାରୁ ସାବଧାନ। এই ବିଷୟ ଈଶ୍ୱରଙ୍କର ପବିତ୍ର ବାଇବଲରେ ଦେଖିବା ନିମନ୍ତେ ଯିବା। এই ସମୟରେ ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ଆପଣମାନେ ଦେଖନ୍ତୁ ପିଲିପିଓ ତାର 3 ତାର 2 ସେଇ ଜାଗାରେ ଲେଖାଯାଏ କୁକୁରମାନଙ୍କ ଠାରୁ ସାବଧାନ। এই କୁକୁରମାନେ କିଏ? ଆପଣମାନେ କୁକୁରକୁ ଆପଣମାନେ ଦେଖିଥିବେ। ସେଇ କୁକୁରର କାର୍ଯ୍ୟ କ'ଣ? ସେ ଭୁକିବ ଏବଂ ସେ ନିଜେ ବାନ୍ତି କରି ସେ ନିଜେ ଖାଇବ। এই କୁକୁରମାନେ କିଏ? ବାଇବଲରେ ଲେଖାଯାଇଅଛି। ଆପଣମାନେ ନିଜେ ନିଜେ ଦେଖନ୍ତୁ, ପିଲିପିଓ 3:2 ଅଛି। ବର୍ତ୍ତମାନ ଅନେକ କୁକୁରମାନେ ଅଛନ୍ତି, ସେମାନେ ଖରାପ କାର୍ଯ୍ୟକୁ ପରିତ୍ୟାଗ କରିଥାନ୍ତି ଏବଂ ଆଉ ଥରେ ସେମାନେ ସେଇ ଖରାପ କାର୍ଯ୍ୟକୁ କରନ୍ତି। ସେମାନଙ୍କୁ କୁକୁର ବୋଲି କୁହାଯାଇଅଛି। ଆପଣଙ୍କର ମଣ୍ଡଳୀରେ ଥାଇପାରନ୍ତି ଏହି ପ୍ରକାର କୁକୁରମାନେ, କିମ୍ବା ପ୍ରଭୁଙ୍କର ପ୍ରିୟ ଦାସମାନେ ମଧ୍ୟ ଥାଇପାରନ୍ତି। କାରଣ ବାଇବଲ କହେ, ତୁମେ ତ ପରକୁ ଶିକ୍ଷା ଦେଉଛ, ନିଜକୁ ମଧ୍ୟ ଶିକ୍ଷା ଦେବା ଦରକାର। ଲୋକମାନଙ୍କୁ ତ ତୁମେମାନେ କହୁଛ ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, କିନ୍ତୁ ସେମାନେ ନିଜେ କରୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝିବା ଦରକାର। ଆପଣମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଭିଡ଼ିଓ ଦେଖନ୍ତୁ। ବହୁତ ବିଷୟ ଆପଣମାନେ ଜାଣିପାରିବେ, ବୁଝି ମଧ୍ୟ ପାରିବେ। ଆପଣଙ୍କର ମଣ୍ଡଳୀରେ ଅନେକ ଲୋକମାନେ ଥିବେ, ଖରାପ କାର୍ଯ୍ୟକୁ ପରିତ୍ୟାଗ କରିଥିବେ, କିନ୍ତୁ ସମୟ ଅନୁସାରେ ପୁନର୍ବାର ସେମାନେ ସେଇ ଖରାପ କାର୍ଯ୍ୟକୁ ଆଉ ଥରେ କରିବେ। ସେଥିପାଇଁ ସେମାନଙ୍କୁ କୁକୁର ବୋଲି କୁହାଯାଉଅଛି, ବାଇବଲ କହେ। ଏବଂ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝିବା ଦରକାର। ଏବଂ ତାପରେ ଲେଖାଯାଏ ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ। କେଉଁମାନେ? ଦୁଷ୍ଟ କାର୍ଯ୍ୟକାରୀ, ପ୍ରଭୁଙ୍କର ପ୍ରିୟ ଦାସମାନେ ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ। এই ଦୁଷ୍ଟ କାର୍ଯ୍ୟକାରୀମାନେ କିଏ? ପ୍ରଭୁଙ୍କର ପ୍ରିୟ ଲୋକମାନେ, 2 କରିନ୍ଥିଓରେ ଲେଖାଯାଏ ଏମାନେ ହେଉଛନ୍ତି ଭଣ୍ଡ ପ୍ରେରିତ, ଛୋଟ କାର୍ଯ୍ୟକାରୀ, ଶୈତାନର ସନ୍ତାନମାନେ। ଏମାନେ ପ୍ରଭୁ ଯୀଶୁଙ୍କର ଦୂତମାନଙ୍କର ବେଶ ଧାରଣ କରନ୍ତି। এই ଦୁଷ୍ଟ କାର୍ଯ୍ୟକାରୀମାନେ ଆମେ ବାଇବଲରେ ଦେଖିବା ନିମନ୍ତେ ଯିବା। 2 କରିନ୍ଥିଓ ତାର 11 ପର୍ବ ତାର 13 ପଦରେ ଲେଖାଯାଏ, କାରଣ ଏହିପରି ଲୋକେ
ଭଣ୍ଡ ପ୍ରେରିତ ଛୋଟ କାର୍ଯ୍ୟକାରୀ ସେମାନେ ପ୍ରଭୁଙ୍କ ପ୍ରେରିତମାନଙ୍କର ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଭ୍ରାନ୍ତ ହୁଅନ୍ତୁ ନାହିଁ। କାରଣ ଲେଖାଯାଏ ପିଲିପିଓ ତାର 1:15 ଲେଖାଯାଏ, କେହି କେହି ଈର୍ଷା ଓ ବିବାଦ ହେତୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛନ୍ତି ସତ୍ୟ, କିନ୍ତୁ ଆଉ କେହି କେହି ସତ୍ ଭାବରେ କରୁଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ଦୁଷ୍ଟ କାର୍ଯ୍ୟକାରୀ ଅଛନ୍ତି, ଅନେକ ଖରାପ ଶିକ୍ଷା ଦେବା ଲୋକମାନେ ଅଛନ୍ତି। এই ଭଣ୍ଡ ପ୍ରେରିତ ମାନେ, এই ପିଲିପିଓ 3:2 ଲେଖାଯାଏ, କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ। এই ଦୁଷ୍ଟ କାର୍ଯ୍ୟକାରୀମାନେ ମଣ୍ଡଳୀକୁ ଦୁଇ ଭାଗ କରିବେ, ମନୋନୀତ ଲୋକକୁ ସୁଦ୍ଧା ଭ୍ରାନ୍ତ କରିବେ ଏବଂ ଯୀଶୁଙ୍କ ପଟେ ରାସ୍ତା ନ ଦେଖାଇ ନିଜ ପଟେ ଆକର୍ଷଣ କରିବେ। ଏବଂ ଆସ, ମୁଁ ପ୍ରାର୍ଥନା କଲେ ତୁମେ ସୁସ୍ଥତା ପାଇବ, এই ବିଷୟ ସେମାନେ କହିବେ। କିନ୍ତୁ ସେମାନେ ନିଜେ ଅସୁବିଧାରେ ପଡ଼ିଲେ, ଅସୁସ୍ଥତା ହେଲେ ସେମାନେ ନିଜେ ମେଡ଼ିକାଲକୁ ଯାଆନ୍ତି। এই ବିଷୟ ଲୋକମାନେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, ପ୍ରଭୁଙ୍କର ପ୍ରିୟ ଲୋକମାନେ। କିନ୍ତୁ ଆପଣମାନେ ବୁଝିବା ଦରକାର, এই ଦୁଷ୍ଟ କାର୍ଯ୍ୟକାରୀମାନେ ମଣ୍ଡଳୀ ଦୁଇ ଭାଗ କରନ୍ତି ଏବଂ ସାଂସାରିକ ଜଗତର କଥା କହନ୍ତି, ଲୋକମାନଙ୍କୁ ସୁନ୍ଦର ଲାଗିଲା ଭଳି କଥା କହନ୍ତି, ଲୋକମାନଙ୍କୁ ଆକର୍ଷଣ କରନ୍ତି, ପ୍ରଭୁଙ୍କ ପଟେ ରାସ୍ତା ନ ଦେଖାଇ ନିଜ ପଟେ ଆକର୍ଷଣ କରନ୍ତି। এই ଦୁଷ୍ଟ କାର୍ଯ୍ୟକାରୀମାନେ, ଏମାନେ ପଇସା ପାଇଁ କାମ କରନ୍ତି। ଆପଣମାନେ ବୁଝନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, କାରଣ ବର୍ତ୍ତମାନ ସମୟରେ ଲୋକମାନେ ସତ୍ୟ ବାକ୍ୟକୁ ସହି ପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି, ବାଦି ଯାଉଛି। ଯେଉଁମାନେ ଶ୍ରୁତି ମଧୁର କଥା, ଲୋକମାନଙ୍କର କାନକୁ ସୁନ୍ଦର ଲାଗିଲା ଭଳି କଥା, ଆନନ୍ଦ ଲାଗିଲା ଭଳି କଥା ଯେଉଁମାନେ କହୁଛନ୍ତି, ସେମାନଙ୍କୁ ଲୋକମାନେ ଭଲ ବୋଲି କହୁଛନ୍ତି। ଏବଂ ଯେଉଁମାନେ এই ସୁନ୍ଦର ଲାଗିଲା ଭଳି କଥା କହୁଛନ୍ତି, ସେମାନେ ଦୁଷ୍ଟ କାର୍ଯ୍ୟକାରୀ। କାରଣ ଲେଖାଯାଏ, ଏମାନେ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। এই শয়তানର ସେବକମାନେ ଦୁଷ୍ଟ କାର୍ଯ୍ୟକାରୀମାନେ, ଭଣ୍ଡ ପ୍ରେରିତ, ଭଣ୍ଡ ଶିକ୍ଷକ, ଭଣ୍ଡ ପାଳକମାନେ କେବେ ମଧ୍ୟ ସତ୍ୟ କାର୍ଯ୍ୟକାରୀ ଲୋକମାନଙ୍କୁ ଭ୍ରାନ୍ତ କରିବ ନାହିଁ, ଲୋକମାନଙ୍କୁ ଭାଗ କରିବ ନାହିଁ। ପ୍ରଭୁଙ୍କ ପଟେ ସେ ରାସ୍ତା ଦେଖାଇବ, ନିଜ ପଟେ ସେ ଆକର୍ଷଣ କରିବ ନାହିଁ। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏବଂ ବର୍ତ୍ତମାନ ସମୟରେ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ମଧ୍ୟ ଆଶ୍ଚର୍ଯ୍ୟ ପଛରେ ଚାଲୁଛନ୍ତି। ଆପଣମାନେ ପ୍ରଭୁଙ୍କ ପଛରେ ଚାଲନ୍ତୁ, ଆଶ୍ଚର୍ଯ୍ୟ ଦେଖିକି ଆପଣମାନେ ଯାଆନ୍ତୁ ନାହିଁ। ଦୟାକରି ଆପଣମାନେ ଆଶ୍ଚର୍ଯ୍ୟ କର୍ମକୁ ଦେଖି ପ୍ରଭୁଙ୍କର ପ୍ରିୟ ଦାସମାନଙ୍କ ପଛରେ ଯାଆନ୍ତୁ ନାହିଁ, ପ୍ରଭୁଙ୍କ ପଛରେ ଯାଆନ୍ତୁ। ଆପଣମାନେ ବୁଝିବା ଦରକାର। ଏବଂ ଲେଖାଯାଏ, ପ୍ରଭୁଙ୍କର ପ୍ରିୟ ଲୋକମାନେ ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। କାହିଁକି କୁହାଯାଏ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ପ୍ରିୟ ଦାସ କାହିଁକି ଲେଖିଛନ୍ତି, ବାହିକ ବିଷୟ ନିର୍ଭର କରନ୍ତି। এই ସୁନ୍ନତବାଦୀ ମାନେ ଆତ୍ମିକ ବିଷୟ ସେମାନେ ଦେଖନ୍ତି ନାହିଁ, এই ଜଗତର ବିଷୟ, ସାଂସାରିକ ବିଷୟ, এই ବିଷୟ ସେମାନେ ଦେଖନ୍ତି। କିନ୍ତୁ ଆପଣମାନେ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ, ଆପଣମାନେ ଲୋକମାନଙ୍କୁ ଜାଣିବା ଦରକାର, ଲୋକମାନଙ୍କୁ ବୁଝିବା ଦରକାର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ପବିତ୍ର ବାଇବଲରେ ଲେଖାଯାଏ, ଆମର ଲୋକମାନଙ୍କର ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହେଉଛନ୍ତି। ଜ୍ଞାନର ଅଭାବ ସକାଶୁ
ଯଦି ବାଇବଲର ନଲେଜ ଯଦି ଆପଣମାନଙ୍କୁ ନାହିଁ ତାହେଲେ ଯିଏ ମଧ୍ୟ ଆପଣମାନଙ୍କ ପାଖରେ ଆସିବ ଯେମିତି ହିଁ ଶିକ୍ଷା ଦେବ ନିଜର ଇଚ୍ଛା ଅନୁସାରେ ଆପଣଙ୍କୁ ସଠିକ୍ ଲାଗିବ। ଯେକୌଣସି ସ୍ଥାନର ବ୍ୟକ୍ତି ଆସେ ଆପଣଙ୍କ ପାଖରେ ଯେମିତି ଶିକ୍ଷା ଦେଲେ ମଧ୍ୟ ଆପଣଙ୍କୁ ସଠିକ୍ ଲାଗିବ। ଯଦି ବାଇବଲ ନଲେଜ ଯଦି ନାହିଁ, ଯଦି ଆପଣମାନେ ବାଇବଲକୁ ଯଦି ସଠିକ୍ ଭାବରେ ପଢ଼ୁନାହାନ୍ତି ତାହେଲେ ଆପଣ ତ ଭ୍ରାନ୍ତ ହେବେ ଏବଂ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ଆପଣଙ୍କ ପାଖରେ କହୁଛି ସେଇ ବ୍ୟକ୍ତିଙ୍କର ଶିକ୍ଷା ଆପଣଙ୍କୁ ସଠିକ୍ ଲାଗିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏବଂ এই ଭଣ୍ଡ ଭାବବାଦୀ ଲୋକମାନଙ୍କୁ କହନ୍ତି ଆସ ମୁଁ ପ୍ରାର୍ଥନା କରିବି ତୁମେ ସୁସ୍ଥତା ପାଇବ, କିନ୍ତୁ ସେମାନେ ଅସୁସ୍ଥତା ପଡ଼ିଲେ ସେମାନେ ନିଜେ ମେଡିକାଲକୁ ଯାଆନ୍ତି। ଏବଂ ବର୍ତ୍ତମାନ ଗୋଟିଏ ତାମାସା ଚାଲିଛି ପରଭାଷାକୁ ନେଇ, ଅନ୍ୟ ଭାଷାକୁ ନେଇ। ଲୋକମାନେ ଭାବୁଛନ୍ତି ଅନ୍ୟ ଭାଷା ବୋଲି କହିଲେ ରାବା ରାବା ଲାଖା ଲାଖା, କିନ୍ତୁ এই ଭାଷା ନୁହେଁ, ଏହା ହେଉଛି ଜିବ୍ରିସ୍ ଗ୍ଲୋସା ନୁହେଁ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କ ପାଖରେ କିଛି ବିଷୟ ପ୍ରକାଶ କଲି। ପ୍ରଭୁ ଯୀଶୁ କହନ୍ତି ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ଅନେକ ଲୋକଙ୍କୁ ଭ୍ରାନ୍ତ କରିବେ, ମନୋନୀତ ଲୋକକୁ ସୁଦ୍ଧା ଭ୍ରାନ୍ତ କରିବେ। ସେଥିପାଇଁ ପ୍ରଭୁ ଯୀଶୁ ଖରାପ ଶିକ୍ଷା ଆସିବା ପୂର୍ବରୁ ପ୍ରଭୁ ଯୀଶୁ ଜାଗ୍ରତ କରିଛନ୍ତି ଏବଂ ସଠିକ୍ ଶିକ୍ଷାକୁ এই ଖରାପ ଶିକ୍ଷା କରିବା ଲୋକମାନେ, ଖରାପ ଶିକ୍ଷା ଦେବା ଲୋକମାନେ, ଦୁଷ୍ଟ କାର୍ଯ୍ୟକାରୀମାନେ, ଭଣ୍ଡ ଭାବବାଦୀମାନେ, ଭଣ୍ଡ ଶିକ୍ଷକମାନେ ଆଟାକ୍ କରୁଛନ୍ତି, ସଠିକ୍ ଶିକ୍ଷାକୁ ଆଟାକ୍ କରୁଛନ୍ତି। ଆପଣମାନେ ବୁଝିବା ଦରକାର ପ୍ରଭୁଙ୍କର ପ୍ରିୟ ଲୋକମାନେ। କାରଣ କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। ପ୍ରଭୁଙ୍କର ପ୍ରିୟ ଲୋକମାନେ, କାରଣ ଯେଉଁ ଯୀଶୁଙ୍କୁ ଆମେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ ବା ଯେଉଁ ଆତ୍ମା ତୁମେମାନେ ପ୍ରାପ୍ତ ହେଲ ନାହିଁ ଏପରି ଅନ୍ୟ ଆତ୍ମା ପ୍ରାପ୍ତ ହୁଏ, ବା ଯେଉଁ ସୁସମାଚାର ତୁମେମାନେ ଗ୍ରହଣ କଲ ନାହିଁ ଏପରି ଅନ୍ୟ ସୁସମାଚାର ପ୍ରାପ୍ତ ହୁଏ, ତାହେଲେ ତୁମେମାନେ ବଡ଼ ସହିଷ୍ଣୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲରେ ଦୁଇଟି ସୁସମାଚାର ଅଛି, ଦୁଇଟି ପ୍ରଭୁ ଅଛନ୍ତି, ଯୀଶୁ ଅଛନ୍ତି, ଦୁଇଟି ସେବକ ଅଛନ୍ତି, ଦୁଇଟି ଅନ୍ୟ ଭାଷା ଅଛି। এই ଦୁଷ୍ଟ କାର୍ଯ୍ୟକାରୀମାନେ ଶୈତାନର କାର୍ଯ୍ୟ କରନ୍ତି। ଜଣେ ବ୍ୟକ୍ତି ଧଳା ପୋଷାକ ହାତରେ ବାଇବେଲ ଧରିଲେ ସେ ବ୍ୟକ୍ତି ଧାର୍ମିକ ହୁଏ ନାହିଁ। ସେମାନଙ୍କର ଫଳ ଦ୍ୱାରା ତୁମେମାନେ ଚିହ୍ନିବ, এই ବିଷୟ ପ୍ରଭୁ ଯୀଶୁ କହିଛନ୍ତି। ଜଣେ ବ୍ୟକ୍ତିକୁ ଆମେ କେମିତି ଚିହ୍ନିବା? ତାର କାର୍ଯ୍ୟ ଦ୍ୱାରା ଆମେ ଚିହ୍ନି ପାରିଥାଉ। ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କର ପ୍ରିୟ ଲୋକମାନେ ଚିହ୍ନିବା ଦରକାର। ଜଣେ ବ୍ୟକ୍ତିଙ୍କ ବିଷୟରେ ଷ୍ଟଡି କରିବା ଦରକାର, ଜାଣିବା ଦରକାର ସେ ବ୍ୟକ୍ତିଙ୍କର ବାଇବଲ ନଲେଜ କେମିତି ଅଛି ଏବଂ କେତେ ଅଛି ଏବଂ ସେ କେଉଁ ଅନୁସାରେ କହୁଛି, ସେ ସାଂସାରିକ ଅନୁସାରେ କହୁଛି କିମ୍ବା ଆତ୍ମିକରେ କହୁଛି, এই ସମସ୍ତ ବିଷୟ ଆମେମାନେ ବୁଝିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପ୍ରଭୁଙ୍କର ପ୍ରିୟ ଦାସମାନେ ଅନେକ ଆତ୍ମାକୁ ସ୍ୱାଗତ କରୁଛନ୍ତି, ଭରିଦେ ଛୁଲେ ଉତ୍ତରା କହୁଛନ୍ତି, କିନ୍ତୁ ଏ ବିଷୟ ବାଇବଲରେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝନ୍ତୁ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଆପଣମାନେ ନିଜେ ନିଜେ ସଠିକ୍ ଭାବରେ ବାଇବେଲ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏବଂ এই ଶେଷରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯଦି ଆପଣମାନେ ବାଇବଲ କ୍ଲାସ୍ କରିବା ପାଇଁ ଇଚ୍ଛା କରୁଅଛନ୍ତି ତାହା ମଧ୍ୟ ସଠିକ୍ ଭାବରେ, ତାହେଲେ ଆପଣମାନେ ମେସେଜ କରନ୍ତୁ। କିନ୍ତୁ ଆପଣମାନଙ୍କର ଖାଇବା ପାଇଁ, ପିଇବା ପାଇଁ, ରହିବା ପାଇଁ, ସବୁ ପାଇଁ ବାଇବଲ କ୍ଲାସ୍କୁ ଛାଡ଼ିକି ସବୁ ପାଇଁ ପଇସା ଦେବାକୁ ପଡ଼ିବ। 5,000 ମାତ୍ର ଫିସ୍ ଲାଗିବ।
ଆପଣଙ୍କର ଖାଇବା ପାଇଁ, ଆପଣଙ୍କର ରହିବା ପାଇଁ, ଆପଣଙ୍କର ବ୍ରସ୍ କରିବା ପାଇଁ, ଆପଣଙ୍କର ବାଥରୁମ୍ ଯିବା ପାଇଁ, ଏଥିପାଇଁ 5,000 ଟଙ୍କା ନିଆଯାଉଛି। ବାଇବେଲ କ୍ଲାସ୍ ପାଇଁ ପୁରା ଫ୍ରି। ଏବଂ ଯଦି এই ବିଷୟ ମଧ୍ୟ ଯଦି ଆପଣମାନେ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ଆଉ ଗୋଟିଏ ବାଇବେଲ କ୍ଲାସ୍ ଆପଣମାନେ ଜଏନ୍ ହୁଅନ୍ତୁ। ମାସକୁ 3 ଦିନ, 3 ମାସକୁ 3 ଦିନ କ୍ଲାସ୍ ହେବ, 2 ବର୍ଷ କ୍ଲାସ୍ ହେବ। ଆପଣମାନେ ଯଦି ବାଇବେଲ କ୍ଲାସ୍ କରିବା ପାଇଁ ଇଚ୍ଛା କରନ୍ତି, ତାହେଲେ ଆପଣମାନେ ମେସେଜ୍ କରନ୍ତୁ। ଏବଂ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆପଣମାନେ 5,000 ପଇସା ଦେଇ ବାଇବେଲ କ୍ଲାସ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଦିଲ୍ଲୀ ଯିବାକୁ ପଡ଼ିବ। ଏବଂ ଯଦି 3 ମାସକୁ 3 ଦିନ ଯଦି କ୍ଲାସ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ବୋରିଗୁମା, କୋରାପୁଟ ଜିଲ୍ଲା ବୋରିଗୁମାରେ ଆପଣମାନଙ୍କ ପାଇଁ କ୍ଲାସ୍ ହେବ। ଦୟାକରି ଆପଣମାନେ ଆପଣଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ। ଏହି ଛୋଟିଆ ବାକ୍ୟ ଦ୍ୱାରା ଆପଣ ସମସ୍ତ ଲୋକଙ୍କୁ ଏବଂ ମୋତେ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ।